ଦେଖନ୍ତୁ, ଓଡ଼ିଶା PVTG ଏମ୍ପାୱାରମେଣ୍ଟ ଆଣ୍ଡ ଲିଭଲିହୁଡ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍, ଯାହାକି ଆପଣ ରହୁଛି OPELIP, ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ। ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି, ଏଠି ST ଆଣ୍ଡ SC ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ତ ଏଠି ବନ୍ଧୁ ରହିଛି ଆପଣଙ୍କର ଜୁନିୟର ଏଗ୍ରିକଲଚର ଅଫିସର ପଦବୀ ରହିଛି ବନ୍ଧୁ। କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ସବୁ କିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ। ଦେଖନ୍ତୁ, ୱାକିନ୍ ଇଣ୍ଟରଭ୍ୟୁ ରହିଛି ଓଡ଼ିଶା PVTG ଏମ୍ପାୱାରମେଣ୍ଟ ଆଣ୍ଡ ଲିଭଲିହୁଡ୍ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ୍, ଆପଣ OPELIP, ଯାହାକି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SC ଆଣ୍ଡ ST ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ରହୁଛି। ତାର ପାଇଁ ଏଠି କିଛି ରିକ୍ରୁଟମେଣ୍ଟ ରହୁଛି। ସେକେଣ୍ଡ, ଆପଣଙ୍କର ଅଫିସ୍ ହେଉଛି ସେକେଣ୍ଡ ଫ୍ଲୋର୍ TDCC ବିଲ୍ଡିଂ, ରୂପାଲି ସ୍କୋୟାର, ଭୁବନେଶ୍ୱର 751022। ଏଇଟା ହେଉଛି ଆପଣ ଅଫିସ୍ ଆଡ୍ରେସ୍। ଦେଖନ୍ତୁ, ଫର୍ ଦ ପୋଜିସନ୍ ଅଫ୍ ଜୁନିୟର ଏଗ୍ରିକଲଚର ଅଫିସର ଅଣ୍ଡର OPELP, OPELP ତରଫରୁ ଆପଣଙ୍କ ଅଛି ଜୁନିୟର ଇଞ୍ଜିନିୟର ଏଗ୍ରିକଲଚର ଅଫିସର ପଦବୀ ଅଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି। ଆପଣଙ୍କ ଅଫିସ୍ ହେଉଛି PMU OPELP ସେକେଣ୍ଡ ଫ୍ଲୋର୍ TDCL ବିଲ୍ଡିଂ, ରୂପାଲି ସ୍କୋୟାର, ଭୋଇନଗର, ଭୁବନେଶ୍ୱର 751022। ଏଇ ଆଡ୍ରେସ୍ ଆପଣ ଯାଇ ପହଞ୍ଚିବେ, ରିପୋର୍ଟିଂ କରିବେ, ଯାହାକି 22/7/2019 22 ତାରିଖରେ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ ରହୁଛି, ଏବଂ 9ଟା ବେଳେ ଆପଣଙ୍କର ରହୁଛି ରିପୋର୍ଟିଂ ଟାଇମ୍। ଆପଣଙ୍କ ୱେବସାଇଟ୍ କହିବି www.opelip.org.in। ଆପଣ ORG ଏଇ ସାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ଯାହା ବି ଡିଟେଲ୍ସ ସବୁ ପାଇଯିବେ। ଦେଖନ୍ତୁ, ଫିର୍ ବି ଏଠି ପଦବୀ ଦେଖନ୍ତୁ ରହିଛି କ'ଣ, ନେମ୍ ଅଫ୍ ପୋଷ୍ଟ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ୱାର୍କ ଆସାଇନମେଣ୍ଟ କ'ଣ ରହିବ, ଏଠି ଆପଣ କନସଲ୍ଟେଟେଡ୍ ରେମୁନେସନ୍ ପର୍ ମନ୍ଥ, ଆପଣ ସାଲାରୀ ମନ୍ଥଲି ବା ମନ୍ଥଲି କେତେ ଟଙ୍କା ଦିଆଯିବ, ଏବଂ ଆପଣଙ୍କର ଏକ୍ସପିରିଏନ୍ସ ବା ଏଜ୍ ଆପଣ କେତେ ଦରକାର। ଏଠି ମେନ୍ସନ୍ କରିଛି ଜୁନିୟର ଏଗ୍ରିକଲଚର ଅଫିସର ଗ୍ରାଜୁଏଟ୍, ଏ ଗ୍ରାଜୁଏଟ୍, ଆପଣ କେବଳ ଗ୍ରାଜୁଏଟ୍ ହେଉ ବା ପୋଷ୍ଟ ଗ୍ରାଜୁଏଟ୍ ହେଉ, ଯାହା ବି ହେଉ, କେଉଁ ସବୁ କ୍ଷେତ୍ର ଦରକାର, ଏଠି ଏଗ୍ରିକଲଚର ଆଲାଇଡ୍ ସାଇନ୍ସ ଲାଇକ୍ ଏଗ୍ରିକଲଚର, ହର୍ଟିକଲଚର, ଏଗ୍ରିକଲଚର ଇଞ୍ଜିନିୟରିଂ, ଡାଇରୀ ଇଞ୍ଜିନିୟରିଂ, ଫିସରିଂ, ଭେଟେନାରୀ ସାଇନ୍ସ, ଆପଣ ଆନିମଲ୍ ହଜବେଣ୍ଡାରୀ, ଏସବୁ କ୍ଷେତ୍ରରେ ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଦେନ୍ ଆପଣ କାମ ଅଛି, ୱାର୍କ ଆସାଇନମେଣ୍ଟ ମେନ୍ସନ୍ କରିଛି ଏ ଯେଉଁ ମଝି ଟେବୁଲ୍ଟା, ବାକି ଆପଣ ମନ୍ଥଲି ଲେଖନ୍ତୁ କେତେ ରହିବ, ଆପଣଙ୍କ 20,000 ପର୍ ମନ୍ଥ ରହିବ 5 ବର୍ଷ ଯାଏ। ଆପଣ 5 ବର୍ଷ ଯାଏ ଯେବେ କାମ କରୁଛନ୍ତି 20,000 ପ୍ଲସ୍ ରହିବ, ବାକି 5 ବର୍ଷ ପରେ ଆପଣଙ୍କ ଏକ୍ସପିରିଏନ୍ସ ହୋଇଯିବ ସେଇଠି କାମ କରିକିରି, ଦେନ୍ ଆମ ସାଲାରୀ 30,000 ପର୍ ମନ୍ଥ ହୋଇଯିବ। ଆପଣଙ୍କ ମିନିମମ୍ 1 ଇୟର୍ ଦରକାର ଏକ୍ସପିରିଏନ୍ସ, ରିଲେଭାଣ୍ଟ ସେକ୍ଟର, ଆପଣ ଯେକୌଣସି ସେକ୍ଟର ହେଉ ନା କାହିଁକି, ଯଦି ଆପଣ ଏହିସବୁ କାମ କରୁଛନ୍ତି ଦେନ୍ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ କହୁଛି ଆପଣଙ୍କ 55 ବର୍ଷ, ମାନେ 55 ବର୍ଷ ଭିତରେ ହିଁ ଆପ୍ଲାଏ କରିପାରିବେ। ଏ ପୋଷ୍ଟ ରହୁଛି ଟେମ୍ପରାରୀ ବା କଣ୍ଟ୍ରାକ୍ଚୁଆଲ ରହୁଛି, ଇନିସିଆଲ ଆପଣଙ୍କୁ 1 ବର୍ଷ ଦିଆଯିବ, ଦେନ୍ ଫର୍ଦର ରିନ୍ୟୁଏବଲ୍ ହେବ ଆପଣଙ୍କର ପୋଷ୍ଟ। ଏଇଟା ଆପ୍ଲିକେସନ୍ ଫର୍ମ, ଏଇ ଫର୍ମ ଫିଲ୍ଅପ୍ କରିବେ, ସବୁ ଡକ୍ୟୁମେଣ୍ଟ ଅରିଜିନାଲ୍ ଏବଂ ଜେରକ୍ସ କପି ନେଇକି ଯିବେ, ଫଟୋ ସହ ଆପଣ ଯାହା ବି ଅଛି, ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଅଛି ନେଇକି ଯିବେ। ପାଇ ଗଲା ପରେ ଆପଣ 21 ତାରିଖ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ଏବଂ ଯେଉଁ ଆଡ୍ରେସ୍ ମାଧ୍ୟମରେ ଆପଣ କହିଲି ସେ ଆଡ୍ରେସ୍ ମାଧ୍ୟମରେ ପହଞ୍ଚନ୍ତୁ, ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ।